ପ୍ରତ୍ୟେକ ଲୋକଙ୍କୁ ମିଳିବ 300 ମାଗଣା ୟୁନିଟ୍ ବିଜୁଳି। ଅଧିକ ବିଜୁଳିକୁ ବିକ୍ରି କରିପାରିବେ ସାଧାରଣ ଲୋକେ। ପଢ଼ନ୍ତୁ ମୋଦିଙ୍କ ଗ୍ୟାରେଣ୍ଟି ସମାବେଶରେ କ'ଣ କହିଲେ ମୋଦି। ଯାଜପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋଦି ଗ୍ୟାରେଣ୍ଟି ସମାବେଶରେ ଯୋଗ ଦେଇଛନ୍ତି। ଏହି ଅବସରରେ ବିରୋଧୀ ମେଣ୍ଟକୁ ଟାର୍ଗେଟ କରିବା ସହିତ ମୋଦି କହିଛନ୍ତି, ପିଏମ ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନା କରାଯାଇଛି। ଏହି ଯୋଜନା ଆଧାରରେ ଲୋକଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମିଳିବ। ତେବେ ଏଥିପାଇଁ ଲୋକଙ୍କ ଘରେ ସୋଲାର ପ୍ୟାନେଲ ଲଗାଇବାକୁ ପଡ଼ିବ। ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇ ବିଜୁଳି ଉତ୍ପାଦନ କରିବେ ସାଧାରଣ ଲୋକେ। ଅନ୍ୟପଟେ ଏହି ସୋଲାର ପ୍ୟାନେଲକୁ ବିଜୁଳି ଉତ୍ପାଦନ ଅଧିକ ହେଲେ ତାହା ସରକାରକୁ ବିକ୍ରି କରିପାରିବେ ଲୋକ। ସେହିପରି ଆସନ୍ତା 5 ବର୍ଷ ଯାଏଁ ମାଗଣା ରାସନ ଯୋଜନା ଅବଧି ବୃଦ୍ଧି କରାଯାଇଛି। ଗାଁ ଗାଁରୁ ଲକ୍ଷପତି ଦିଦି ବାହାର କରିବାରୁ କେନ୍ଦ୍ର ସରକାର କାମ କରୁଛନ୍ତି ବୋଲି ମୋଦି କହିଛନ୍ତି। ଅନ୍ୟପଟେ ବିରୋଧୀ ଇଣ୍ଡିଆ ମେଣ୍ଟର ସଦସ୍ୟଙ୍କୁ ଟାର୍ଗେଟ କରି ମୋଦି କହିଛନ୍ତି, ମୋ ଭାରତ ହେଉଛି ମୋ ପରିବାର। ପରିବାରବାଦୀମାନେ ମୋର ଏହି ପରିବାର ଦେଖି ଈର୍ଷା କରୁଛନ୍ତି। ଏବେ ଗରିବ ଲୋକର ଗ୍ୟାରେଣ୍ଟି ହେଉଛି ମୋଦି। ପୂର୍ବରୁ ବ୍ୟାଙ୍କ ଖାତାରେ ଖୋଲିଥିବା ବ୍ୟାଙ୍କ ଋଣ ପାଇଁ କଂଗ୍ରେସ କହୁଥିଲା ଗ୍ୟାରେଣ୍ଟି ଆଣ। ହେଲେ 2014 ପରଠୁ ଗୋଟିଏ ଗରିବ ପୁଅ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ହେଲା। ଆଉ ସେତେବେଳେ ସେ କହିଲା, ଗରିବର ସବୁଠୁ ବଡ଼ ଗ୍ୟାରେଣ୍ଟି ମୋଦି ହେବ। ଯେଉଁ ଗରିବ ପାଖରେ ଗ୍ୟାରେଣ୍ଟି ଦେବାକୁ କିଛି ନଥିଲା, ତା ଗ୍ୟାରେଣ୍ଟିର ମୋଦି ହୋଇପାରେ।